ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚଳିତ ବର୍ଷ ମହାନଦୀ ସମେତ ତାର ଶାଖାନଦୀ ଗୁଡ଼ିକରେ ଆସିଛି ବନ୍ୟା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେଇ ପ୍ରବାହିତ ହୋଇଥିବା ଦେବୀ ନଦୀରେ ବି ଆସିଛି ବନ୍ୟା, ଯାହାଫଳରେ ନାଉଗାଁ ବ୍ଲକର ବଛାଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ ଏବଂ କୋକମୂଳ ଗାଁର ପାଖାପାଖି 100 ପରିବାର ପାଣି ଘେରରେ ହୋଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ଦେହସାହି କାଦୁଅପଡ଼ା ଅଞ୍ଚଳର ଯୁବ ସମାଜସେବୀ ରାଜା ରାଉତ ବଛାଳ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ନିଜର ବନ୍ଧୁ ସନ୍ତୋଷ ଜେନା ଓ ଜଗନ୍ନାଥ ମହାରଣାଙ୍କୁ ସାଙ୍ଗରେ ନେଇ ପାଣିଘେରରେ ଥିବା ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। ବର୍ତ୍ତମାନ କରୁଛନ୍ତି ଶୁଖିଲା ଖାଦ୍ୟ କ'ଣ ବିଷୟରେ କହିବା କ'ଣ? ମୁଁ ସରପଞ୍ଚଠାରୁ ଖବର ପାଇଥିଲି, 100ରୁ ଉର୍ଦ୍ଧ୍ୱ ଲୋକ ଜଳବର୍ଷା ଭିତରେ ଅଛନ୍ତି। ସରପଞ୍ଚରୁ ଖବର ପାଇକି ମୁଁ ଆସି ଏଠି ଖାଦ୍ୟ ବଣ୍ଟନ କରିଥିଲି। କ'ଣ ଆପଣ ରାଜ୍ୟ କଲେ, କ'ଣ ଦେଖିଲେ, କିଭଳି ଭାବରେ ଲୋକମାନେ ରହିଛନ୍ତି, କି ପାଣିଘେରରେ ଲୋକମାନେ ଥିଲେ, କିଭଳି ଏବେ ତାଙ୍କ ପରିସ୍ଥିତି ରହିଛି, କ'ଣ ଆପଣ ଅନୁଭବ କଲେ? ଲୋକ ବହୁତ ଅସୁବିଧା ସମ୍ମୁଖୀନ ଅଛନ୍ତି, ସେଥିପାଇଁ ଶୁଖିଲା ଖାଦ୍ୟ ଦେଇ ସରପଞ୍ଚ। ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।